ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଟ୍ୟାରୋ ବିଶାରଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି ଟ୍ୟାରୋଟ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରିବି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ। ଆଜି ମଧୁମାସ ବା ଚୈତ୍ର ମାସ ଅମାବାସ୍ୟା, ବାସନ୍ତିକ ନବଦିନ ପୂଜା ଆରମ୍ଭ, ସୃଷ୍ଟି ଆରମ୍ଭ, ହିନ୍ଦୁ ନବବର୍ଷ ଆରମ୍ଭ, ତେଲୁଗୁ ନବବର୍ଷ 2083। ତେବେ ଚୈତ୍ର ମାସ 5 ଦିନ, ମାର୍ଚ୍ଚ ମାସର 19 ତାରିଖ ଗୁରୁବାର। ଆଜି ଅମାବାସ୍ୟା, 38 ଦଣ୍ଡ, ପ୍ରାୟ ପ୍ରାତଃ 6ଟା 8 ମିନିଟ୍ ପରେ। ଆଜି ପ୍ରତିପଦା କ୍ଷୟା, 57 ଦଣ୍ଡ 27, ଶେଷ ରାତ୍ରି 5ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜି ଉତ୍ତର ଭାଦ୍ର ନକ୍ଷତ୍ର, ଆଜି ଶୁକ୍ଳ ଯୋଗ, ନାଗକରଣ। ତେଣୁ ଆଜି ଜନ୍ମ ହେଉଥିବା ଶିଶୁର ମୀନ ରାଶି, ବିପ୍ରବର୍ଣ୍ଣ, ନରଗଣ, ରାତ୍ରି 4ଟା 24 ମିନିଟ୍ ପରେ ଦେବଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଶେଷ ରାତ୍ରି 5ଟା 57 ମିନିଟ୍ ପରେ ଏକ ପାଦ, ପୁଷ୍କର ଦୋଷ, ଫଳ ପଶୁହାନି, ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ ତଣ୍ଡୁଳ, କାଂସ୍ୟପାତ୍ର ଦାନ। ଆଜି ପ୍ରତିପ୍ରଦ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ଆମିଷ ଭୋଜନ ନିଷିଦ୍ଧ। ପ୍ରାତଃ 6ଟା 8 ମିନିଟ୍ ପରେ ପାଣି କଖାରୁ ଭୋଜନ ନିଷିଦ୍ଧ। ଆଜିର ଧର୍ମକୃତ୍ୟ ମନେ ରଖନ୍ତୁ। ଅଦ୍ୟ ଚୈତ୍ର ଅମାବାସ୍ୟା କୃତ୍ୟ ସ୍ନାନ, ଦାନାଦି ବ୍ରତ, ଉପବାସ। ରାତ୍ରେ ନବ ଦିନାତ୍ମକ ବାସନ୍ତିକ ଦୁର୍ଗା ପୂଜା ଆରମ୍ଭ। ଅଦ୍ୟ ସାମ୍ବତ୍ସରାଦି ଦିବସ। ତେଣୁ ତେଲୁଗୁ ନବବର୍ଷ ବିକ୍ରମ ସମ୍ବତ, ଯାହାକି 2023 83 ଆରମ୍ଭ, ହିନ୍ଦୁ ନବବର୍ଷ ଆରମ୍ଭ। ପର୍ବ ଉତ୍ସବ କଥା କହିଲେ ଆଜିର ଅଦ୍ୟ ଭଦ୍ରକ ଅସୁରାଳୀ ଦେବୀ ଶ୍ରୀ ଆଶ୍ରମରେ ନବଦିନ ବ୍ୟାପ୍ତ ବାସନ୍ତିକ ନବଦିନ ପୂଜା ଆରମ୍ଭ। ଆଜି ବାଲେଶ୍ୱର ବୈରାମଣ ଗଡ଼ସ୍ଥିତ ଶ୍ରୀ ଶିବ ଦୁର୍ଗା ମନ୍ଦିରରେ ନବ ଦିବସାୟ ବାସନ୍ତିକ ପୂଜା ଆରମ୍ଭ। ନୀଳଗିରି ଅଯୋଧ୍ୟା ଗ୍ରାମରେ ମା ମରିଚି ଦେବୀଙ୍କର ନବଦିବସୀୟ ପୂଜା ଆରମ୍ଭ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଡକ୍ଟର ବଳରାମ ହେଡଗେୱାରଙ୍କ ଜନ୍ମଦିବସ। ଅଦ୍ୟ ପିତୃ ପ୍ରତିପଦ, ପିତା ମାତାଙ୍କ ନୂତନ ବସ୍ତ୍ର ଆଭରଣ ପ୍ରଦାନ ପୂର୍ବକ ବନ୍ଦାପନା ଓ ସୁଭୋଜନ ପ୍ରଦାନ ଏବଂ ଆଶିଷ ଗ୍ରହଣ। ଆଜିର ବିବିଧ କଥା କହିଲେ ହଳ ନିଷେଧ। ଆଜିର ଅଶୁଭ ବେଳା କାଳ ବେଳାକୁ ଧ୍ୟାନ ଦିଅନ୍ତୁ। ଦିବା 8ଟା 45 ମିନିଟ୍ ପରେ 10ଟା 1 ମିନିଟ୍ ମଧ୍ୟରେ। 12 ବେଳା ଦିବା 11ଟା 53 ମିନିଟ୍ ପରେ 1 27 ମିନିଟ୍ ମଧ୍ୟରେ। ଆଉ ଆଜିର କାଳରାତ୍ରି 2ଟା 15 ମିନିଟ୍ ପରେ 3ଟା 49 ମିନିଟ୍ ମଧ୍ୟରେ। ଆଉ ଆଜିର ଶୁଭ ବେଳା ଅମୃତ ଯୋଗକୁ ଲକ୍ଷ୍ୟ କରନ୍ତୁ। ପ୍ରାତରୁ ଦିବା 7ଟା 27 ମିନିଟ୍ ମଧ୍ୟରେ, ଦିବା 1 51 ମିନିଟ୍ ପରେ 3ଟା 27 ମିନିଟ୍ ମଧ୍ୟରେ, ସନ୍ଧ୍ୟା 5ଟା 52 ମିନିଟ୍ ପରେ ରାତ୍ରି 9ଟା 4 ମିନିଟ୍ ମଧ୍ୟରେ, ରାତ୍ରି 1 23 ମିନିଟ୍ ପରେ 5ଟା 52 ମିନିଟ୍ ମଧ୍ୟରେ। ମାହେନ୍ଦ୍ରୀ ଯୋଗ ପ୍ରାତରୁ 5ଟା 53 ମିନିଟ୍ ପରେ 6ଟା 2 ମିନିଟ୍ ମଧ୍ୟରେ, ରାତ୍ରି 9ଟା 4 ମିନିଟ୍ ପରେ 10ଟା 40 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣମାନଙ୍କର ଦିନଚର୍ଚ୍ଚା କାର୍ଯ୍ୟକ୍ରମ। ତେବେ ଆସନ୍ତୁ, ଏବେ କାର୍ଡ଼ ମାଧ୍ୟମରୁ ଆମେ 12ଟି କାର୍ଡ଼ ସଂଗ୍ରହ କରିବା। ଏଇ 12ଟି କାର୍ଡ଼ରେ 12ଟି ରାଶି ବ୍ୟକ୍ତିମାନଙ୍କ ପାଇଁ ଆମେ ଦେଖିବା କ'ଣ ଆସୁଛି। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ମାର୍ଚ୍ଚ ମାସର 19 ତାରିଖ ଗୁରୁବାର 12ଟି ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ? ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଏଇଟ୍ ଅଫ୍ ସୋର୍ଡସ୍ କାର୍ଡ଼। ତେଣୁ ମେଷ ରାଶି କହିବାକୁ ଗଲେ ଇଏ ହେଉଛି ଗୋଟେ ଚର ରାଶି। ଇଏ ଗୋଟିଏ ଚର ତଥା ଅଗ୍ନି ରାଶି ରୂପେ ନିର୍ଣ୍ଣିତ ଅଛି। ଅନ୍ୟ ମହାଭୌତିକ ପଦାର୍ଥ ମଧ୍ୟରୁ ଅଗ୍ନିର ଅତି ଚଞ୍ଚଳତା ଆଗରୁ ବର୍ଣ୍ଣିତ ହୋଇଛି। ଏହି ରାଶିର ପ୍ରକୃତି ଚରଣଶୀଳ ହୋଇଥିବାରୁ ଏହା ଯେଉଁପରି ତୀବ୍ର ବେଗଶୀଳ, ସେହିପରି କୌଣସି ଶୃଙ୍ଖଳା ମଧ୍ୟରେ ଆବଦ୍ଧ ହୋଇ ରହିନପାରେ ଏ ରାଶି ବ୍ୟକ୍ତି। ତେଣୁ ଆଜି କଥା ଯଦି ମୁଁ କହିବି, କୌଣସି ଜାଗାରେ ଫସି ଯାଇପାରନ୍ତି। କୌଣସି ପ୍ରେସର ଆପଣଙ୍କ ଉପରେ ରହିବ। ରହିବାର କାରଣ ଆପଣଙ୍କ ଭିତରେ କିଛି ଗୋଟେ ଦୁର୍ଭାବନା ରହୁଛି। ଏଭଳି ପରିସ୍ଥିତିକି ସେଥିପାଇଁ ସାମ୍ନା କରିବାକୁ ଅଛି, କିନ୍ତୁ ସଫଳତା ଆପଣଙ୍କୁ ମିଳିବ। ଆଉ କିଛି ବି ଆପଣଙ୍କର ବ୍ୟୟ ଯୋଗ ରହୁଛି, ଯାହାକି କିଛି ମାନେ ଖର୍ଚ୍ଚାନ୍ତ ହେବାର ଯୋଗ ଆପଣଙ୍କର ଦେଖା ଦେଇପାରେ ଆଉ ଆପଣଙ୍କ ହାତରୁ କିଛି ଯାଇପାରେ। ତେଣୁ ସେଥିପ୍ରତି ଆପଣ ଟିକେ ସଜାଗ ରୁହନ୍ତୁ ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ। ଆଉ ଆଜି ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, କିନ୍ତୁ ଆପଣଙ୍କ ହାତରୁ ସମୟ ନଷ୍ଟ ହୋଇପାରେ। ଅର୍ଥ ବ୍ୟୟ ହୋଇପାରେ, କିଛି ହଜି ଯାଇପାରେ, ଏଭଳି ସ୍ଥିତି କିଛି ଦେଖିବାକୁ ମିଳିପାରେ। ତେଣୁ ମୋର କହିବା କଥା, ଦୈନିକ ଏଇ ଅଭାବ ଅନାଟନରୁ ମୁକ୍ତ ହେବା ପାଇଁ କିମ୍ବା ମାନସିକ ଟେନସନରୁ ଶାନ୍ତି ପାଇବା ପାଇଁ ଦୈନିକ ପ୍ରାତଃକାଳରେ ଶଯ୍ୟାରୁ ଉଠିବା ମାତ୍ରେ ଏକ ଲୋଟା ଜଳ ଘରର ମୁଖ୍ୟ ଦରଜା ଆଗରେ ଢାଳି ଦିଅନ୍ତୁ, ଢାଳନ୍ତୁ। ଏହା ଦୈନିକ କଲେ ମା ଲକ୍ଷ୍ମୀଙ୍କର ଆଗମନ ରାସ୍ତା ପ୍ରଶସ୍ତ ହୋଇଥାଏ। ଲଗାତାର ଭାବରେ କିଛି ଦିନ କରନ୍ତୁ, ମେଷରାଶି ବ୍ୟକ୍ତିମାନେ ନିଶ୍ଚିତ ଉପକୃତ ହୋଇପାରିବେ। ଏବେ ଆସନ୍ତୁ ଦେଖିବା ବୃଷ ରାଶିଙ୍କ ବିଷୟ। ବୃଷ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ସିକ୍ସ ଅଫ୍ କପ୍। ତେଣୁ ଇଏ ଗୋଟିଏ ପୃଥ୍ୱୀ ତଥା ସ୍ଥିର ରାଶି ହୋଇଥିବାରୁ ସ୍ଥୈର୍ଯ୍ୟ, ରକ୍ଷଣଶୀଳତା, ପୁରାତନ ପରିତ୍ୟାଗ କରି ପୂର୍ବକ ଏକାନ୍ତ ନୂତନତ୍ୱକୁ ଅବଲମ୍ବନର ଘୋର ପରିପନ୍ଥୀ ଏହି ବୃଷ ରାଶି। ସୁତରାଂ ସଂଗଠନର ଶକ୍ତିର ପ୍ରାବଲ୍ୟ ସତ୍ତ୍ୱେ ସମସ୍ତ ଯୁକ୍ତି ତର୍କକୁ ଖାତିର ନ କରି ନିଜ ମତରେ ସେ ଥାଏ ମାନେ ଅଚଳ। ନିଜର ଅନ୍ତର୍ନିହିତ ପ୍ରବଳ ପରାକ୍ରମ ତଥା ଶକ୍ତି ସାମର୍ଥ୍ୟ ମାଧ୍ୟମରେ ସର୍ବବିଧ ବାହ୍ୟ ଘାତ ପ୍ରତିଘାତ ସହି ନେବାର ଏଇ ଲଗ୍ନଜାତ ବ୍ୟକ୍ତି ବହୁତ ଧୁରନ୍ଧର ହୋଇଥାନ୍ତି। ତେଣୁ ଆଜିର କଥା ମୁଁ ଯଦି କହିବି, ମୋର ପ୍ରିୟ ବୃଷ ରାଶିର ଭାଇ ଭଉଣୀମାନେ, ଇଏ ବହୁତ ପଜିଟିଭ କାର୍ଡ଼ ଆସିଛି। ଆପଣ ବହୁତ ଖୁସି ରହିବେ। ଆପଣଙ୍କର କେହି ପୁରୁଣା ସାଙ୍ଗ, ମିତ୍ର, ବନ୍ଧୁ କାହାରି ସହିତ ଆଜି ସାକ୍ଷାତ ହେଇପାରେ କିମ୍ବା ଅନଲାଇନ୍ ମାଧ୍ୟମରେ ଯୋଗାଯୋଗ କିଛି ରହିପାରେ। ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ସେମାନଙ୍କ ପାଇଁ ମ୍ୟାରେଜ୍ର କିଛି ଗୋଟେ ଭଲ ଉପହାର ବା ଆଲୋଚନା କଥା ଆସିପାରେ। ତେଣୁ ଆଜି ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି, ଯାହା ଫଳରେ କି ଆପଣଙ୍କ ହାତକୁ କୌଣସି କାରଣରୁ କିଛି ଅର୍ଥ ପ୍ରାପ୍ତି ହେବାର ଯୋଗ ଦେଖାଦେଉଛି। ଆପଣଙ୍କର ସାନ ସାନ ବୟସ୍କ ପିଲାମାନଙ୍କ ସହିତ ମିଶି କିଛି କର୍ମ କରିବା କିମ୍ବା ଅତୀତର କଥାକୁ ମନେ ପକାଇ ଭାବପ୍ରବଣତାରେ ହଜିବା, ଏସବୁ ବି ମଧ୍ୟ ଆଜି ଆପଣଙ୍କୁ ଦେଖା ଦେଇପାରେ। ତେଣୁ ମନେ ରଖନ୍ତୁ, ମୋର ପ୍ରିୟ ବୃଷ ରାଶି, ଆପଣଙ୍କ ପାଇଁ ସମୟ ନିଶ୍ଚିତ ଭାବରେ ବହୁତ ଭଲ ଅଛି। ତେଣୁ ଆଜିର ମୁଖ୍ୟ କଥା, ସପ୍ତାହରେ ଥରେ ମାତ୍ର ଘରର ଚଟାଣକୁ ଲୁଣ ପାଣିରେ ଆପଣମାନେ ପୋଛି ନେବା ଉଚିତ ଅଛି। ଏହାଦ୍ୱାରା ଘରେ କଳି ଝଗଡ଼ା କମ୍ ହୋଇଥାଏ, ଗୃହରେ ନକାରାତ୍ମକ ଉର୍ଜା କେବେ ପ୍ରବେଶ କରିନଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ନିଜ ଗୃହରେ ସପ୍ତାହରେ ଥରେ ମିନିମମ୍ ଲୁଣ ପାଣିରେ ନିଜର ଗୃହକୁ ବା ଚଟାଣକୁ ପୋଛନ୍ତୁ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶିଙ୍କ ବିଷୟ। ମିଥୁନ ରାଶି, ଏଇ ଯେଉଁ କାର୍ଡ଼ ଆସିଛି, ସିକ୍ସ ଅଫ୍ ସୋର୍ଡସ୍ କାର୍ଡ଼ ଆପଣଙ୍କର ଆସିଛି। ମିଥୁନ, କନ୍ୟା, ଧନୁ, ମୀନ, ଏଇ ଚାରୋଟି ଦ୍ୱାତ୍ମିକ ରାଶି ଭାବରେ ପରିଗଣିତ ହୋଇଥାଏ। ଏଥିମଧ୍ୟରୁ ମିଥୁନ ରାଶି ଅଧିପତି ହେଉଛନ୍ତି ପଣ୍ଡିତ ରାଜ ବୁଧ ଗ୍ରହ ଏବଂ ଧନୁ, ମୀନ ଅଧିପତି ଅଟନ୍ତି ମୁଖ୍ୟ ନୈସର୍ଗିକ ଶୁଭଗ୍ରହ ଦେବଗୁରୁ ବୃହସ୍ପତି। ଦ୍ୱାତ୍ମିକ ଶବ୍ଦଟି ଦୁଇ ପ୍ରକାରର ଗୁଣ ଏବଂ ପ୍ରକୃତିକୁ ସୂଚିତ କରେ। ଚଳନଶୀଳ ଚରରାଶିଗତ ଗୁଣ ଏବଂ ସ୍ଥିତିଶୀଳ ସ୍ଥିର ରାଶି, ଉଭୟର ଗୁଣ ଏଥିରେ ସମ୍ମିଶ୍ରିତ ହୋଇଥାଏ। ସୁତରାଂ ଏହି ରାଶି ଗୁଡ଼ିକରେ ଲଗ୍ନ ବିଶିଷ୍ଟ ଜାତକରୁ ସ୍ପଷ୍ଟ ହୋଇଛି। ତେଣୁ ଆଜିର କଥା ମୁଁ ଯଦି କହିବି, ମୋର ପ୍ରିୟ ଯାହାକି ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ କିଛି ଶିକ୍ଷା ଏ କାର୍ଡ଼ ଦେଉଛି ଯେ ଜୀବନରେ ଯାହା ବି ପରିସ୍ଥିତି ଆସୁନା କାହିଁକି, ଆଶା କେବେ ବି ହରାନ୍ତୁ ନାହିଁ, ଆଶା ଛାଡ଼ନ୍ତୁ ନାହିଁ। ଈଶ୍ୱରଙ୍କ ଉପରେ ଭରସା ରଖି ଆଗକୁ ବଢ଼ନ୍ତୁ। ମନି, କ୍ୟାରିୟର କ୍ଷେତ୍ରରେ ଯାହା ଖରାପ ପରିସ୍ଥିତି ଅଛି, ତାହା ଧୀରେ ଧୀରେ ଠିକ୍ ହେଇଯିବ ଆଉ ବ୍ୟବସାୟ କ୍ଷେତ୍ରରେ ସୁଧୁରିଯିବ। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ବୁଲାବୁଲି କରନ୍ତୁ, ସ୍ୱାସ୍ଥ୍ୟର ସୁଧାର ଆସିବ। ଆଉ ଯାହା ବି ହେଉ ପରିସ୍ଥିତି, ଆପଣ କୌଣସି ନିଷ୍ପତ୍ତି ନେବାକୁ ଟିକେ ପଛଘୁଞ୍ଚା ହେଉଛନ୍ତି। ତେଣୁ ଗତ କଥା ବା ପୁରୁଣା କଥାକୁ ଛାଡ଼ି ଆଗକୁ ବଢ଼ନ୍ତୁ। ଆପଣଙ୍କର ପରିସ୍ଥିତି ଆଗଠୁ ଅଧିକ ଭଲ ଅଛି। ସବୁଠି ସବୁ ମାନେ କିଛି ବୁଝିପାରୁଛନ୍ତି, ଡିଲ୍ କରିପାରୁଛନ୍ତି। ଆପଣ ନୂଆ କିଛି ନୂଆ ଦିଗକୁ କିଛି ଗତି କରିବାକୁ ଚାହୁଁଛନ୍ତି। ଆଉ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି ବି କିଛି ଖରାପ ସମୟ ଥିଲା, ତା ଆଗକୁ ନିଶ୍ଚିତ ଭାବରେ ଆପଣଙ୍କର ଭଲ ସମୟ ଆସୁଛି। ଆଜି ଯେକୌଣସି କାର୍ଯ୍ୟଭାର ମୁଣ୍ଡକୁ ନେବେ, ସେ କାର୍ଯ୍ୟରେ ଆପଣ ମଧ୍ୟ ଦକ୍ଷତା, ଆପଣଙ୍କର କାର୍ଯ୍ୟ ଦକ୍ଷତା ମଧ୍ୟ ଆଜି ପ୍ରମାଣିତ ହେବ। ବହୁତ ଭଲ ଦିନ ଆପଣଙ୍କର ରହିବ, କିଛି ଅସୁବିଧା ନାହିଁ। ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବାକୁ ଚାହୁଁଛି, ଦୈନିକ ପ୍ରାତଃକାଳରୁ ଯେତେବେଳେ ଆପଣ ଘରୁ ଉଠୁଛନ୍ତି ସେଜରୁ, ସେ ଦୈନିକ ଉଠିବା ପରେ ଏକ ଲୋଟା ଜଳ ଘରର ମୁଖ୍ୟ ଦରଜା ଆଗରେ ଢାଳନ୍ତୁ। ଦୈନିକ କଲେ ମା ଲକ୍ଷ୍ମୀଙ୍କର ଆଗମନ ରାସ୍ତା ପ୍ରଶସ୍ତ ହୋଇଥାଏ। ଧନ ସ୍ୱଭାବ କିଛି ଆପଣଙ୍କ ଠାରେ ନିଶ୍ଚିତ ଭାବରେ ପରିଲିଖିତ ହେବ। ଧନର କିଛି ପ୍ରଭାବ ଆପଣଙ୍କ ଉପରେ ନିଶ୍ଚିତ ମା ଲକ୍ଷ୍ମୀଙ୍କର ରହିବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଦ ହେରୋଫେଣ୍ଟ। କର୍କଟ ରାଶି, ମୁଁ ଯଦି କହିବି, ଆପଣଙ୍କ ପାଇଁ ଯେଉଁ ହେରୋଫେଣ୍ଟ କାର୍ଡ଼ ଆସିଛି, ବୁଧଙ୍କର କାର୍ଡ଼ ଆସିଛି। ଆପଣଙ୍କର ବିଶ୍ୱାସ ଆଜି ଭଗବାନଙ୍କ ଉପରେ ନିଶ୍ଚିତ ଭାବରେ ଗତି କରୁଛି, କାହିଁକିନା ଏଇ କର୍କଟ ରାଶି ହେଉଛି ଏକ ଚର ରାଶି, ଯାହାକି କିନ୍ତୁ ଜଳ ରାଶି ଅଟେ। ସୁତରାଂ ଏହା ସତତ ନିମ୍ନଗାମୀ ସଦାବେଳେ ହୋଇଥାଏ। ଅବଶ୍ୟ ସରଳ କିମ୍ବା ନିର୍ଦ୍ଦିଷ୍ଟ ପଥ ପାଇ ନପାରିଲେ ପଥଭ୍ରାନ୍ତ ହୋଇପାରେ, ଅପଥରେ ଅବାଟରେ ଯାଇପାରେ, କିନ୍ତୁ ସ୍ଥିର ରହିପାରେ ନାହିଁ। ଭୟଙ୍କର ବାଧାଗ୍ରସ୍ତ ହୋଇପାରେ। ବାଧାକୁ ପ୍ରତିହତ ନ କରି ପାରିଲେ ମଧ୍ୟ ସତତ ବାଧା ଅତିକ୍ରମ ପୂର୍ବକ ଅଗ୍ରସର ହେବା ଉଦ୍ୟମରେ ଲାଗି ରହିଥାଏ। ସମସ୍ତ ବାହ୍ୟ ଲତା, ଗୁଳ୍ମ, ବୃକ୍ଷ ପ୍ରତ୍ୟେକ କ୍ଷେତ୍ରରେ ଅକସ୍ମାତ ଯାହାକି ସେ ମାନେ ପ୍ରତିଫଳକୁ ସେ ଅକସ୍ମାତ କରିପାରେ। ତେଣୁ ସର୍ବବିଧ ଝଡ଼ ଝଞ୍ଜା ଯୋଗୁଁ। ଓ ମାନେ ଉଦ୍ଦୀପ୍ତ ତରଙ୍ଗ ରାଶିକୁ ମାନେ ଲୀନ କରାଇବା, ଏହାର ହେଉଛି ମୁଖ୍ୟ ପ୍ରକୃତି ଥାଏ। ତେଣୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆଜିର କଥା ମୁଁ କହିଲେ ଆପଣଙ୍କର ମନ ସର୍ବଦା ଧାର୍ମିକ ରହିବ ଆଉ ଆପଣଙ୍କର ମନ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିବେ। ଆପଣଙ୍କ ଡାକ ଈଶ୍ୱରଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ବୁଦ୍ଧି ବହୁତ ମଜବୁତ ରହୁଛି। ଲୋକମାନଙ୍କର ସମସ୍ୟା ଆପଣଙ୍କ ଦ୍ୱାରା କିଛି ସମାଧାନ ହେବାର ଅଛି ଏବଂ ଆପଣମାନେ ମଧ୍ୟ ଲୋକଙ୍କ ଦ୍ୱାରା କିଛି ଉପକୃତ ହେବାର ଯୋଗ ଦେଖାଦେବ। ଆଜି ଆପଣଙ୍କର ମନ ନିଶ୍ଚିତ ଭାବରେ ଉଦାର ରହିବ। ଆପଣଙ୍କର ହୃଦୟ, ମନ ସବୁକିଛି ଯଦି ସମାନ ରହିବ, ଆପଣଙ୍କ ଭିତରେ ସମାନତା ଯଦି ରହୁଛି, ତେଣୁ ମନ ମାଇଣ୍ଡ ଭିତରେ ସମାନତା ରହିଲେ ତା ବହୁତ କିଛି ସମସ୍ୟା ଆପେ ଆପେ ସମାଧାନ ହୋଇଥାଏ। ବହୁତ ଶୀଘ୍ର କାହିଁ କାହିଁ ବାହାଘରର କଥା ସମାଲୋଚନାକୁ ଆସିପାରେ, ଯାହାକୁ ଆପଣ ମାନିବେ। ଏମିତି ଆଜି ବ୍ୟକ୍ତି ଲୋକ ସହିତ ଆପଣଙ୍କର ସାକ୍ଷାତ ହେଇପାରେ। ହୁଏତ ସେମାନେ ଆପଣଙ୍କୁ ସମ୍ମାନ କରିପାରନ୍ତି, ନହେଲେ ଆପଣମାନେ ମଧ୍ୟ ତାକୁ ସମ୍ମାନ କରିପାରନ୍ତି। ଦିନ ଆପଣଙ୍କର ଯାହା ରହିବ, ମନ ଉଦାର ରହିବ। ତେଣୁ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ମୋର ପ୍ରିୟ ଯାହାକି କର୍କଟ ରାଶିର ଭାଇ ଭଉଣୀମାନେ, ଯଦି ନିଜ ଘରରେ ଶାନ୍ତି ସୁଖ ବଜାୟ ରଖିବାକୁ ଚାହୁଁଛନ୍ତି, ଆର୍ଥିକ ଦୃଷ୍ଟିରୁ ସମର୍ଥ ରହିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଅମାବାସ୍ୟା ଦିନ ତୁମ ଘରେ ରହୁଥିବା ବାସଗୃହକୁ ଝାଡ଼ୁ ଦ୍ୱାରା ସଫା କରନ୍ତୁ। ଯେତେ ଯେତେ ଅଦରକାରୀ ଜିନିଷ ଅଛି, ତାକୁ ବାହାରକୁ ଫିଙ୍ଗି ଦିଅନ୍ତୁ। କବାଡ଼ିଆକୁ ବିକ୍ରି କରିଦିଅନ୍ତୁ। ଛିଣ୍ଡା କନା, ଛିଣ୍ଡା କାଗଜ ଯାହା ବି ଅଛି, ଭଙ୍ଗା ଶିଶି, ତାକୁ ବାହାର କରିଦିଅନ୍ତୁ। ଅଳିଆ ଗଦାରେ ଫୋପାଡ଼ି ଦିଅନ୍ତୁ। ପ୍ରତ୍ୟେକ ଅମାବାସ୍ୟାରେ ଘର ସଫା କରିସାରିବା ପରେ ପାଞ୍ଚଟି ସୁଗନ୍ଧ ଧୂପକାଠି ପ୍ରତ୍ୟେକ ଘରେ ବୁଲେଇ ଆଣି ଗୋଟେ ଜାଗାରେ ଥୋଇ ଦିଅନ୍ତୁ। ଏମିତି 12ଟି ଅମାବାସ୍ୟା ପାଳନ କରିକି ଦେଖନ୍ତୁ। ନିଶ୍ଚିତ ଭାବରେ ଅନେକ କ୍ଷେତ୍ରରେ ଅନେକ ଉପକୃତ ହେବେ। ଆପଣଙ୍କର ସବୁ ସମସ୍ୟା ସମାଧାନ ହେଇଯିବ। ଏବେ ଆସନ୍ତୁ ଦେଖିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଯଦି ମୁଁ କହିବି, ମୋର ପ୍ରିୟ ସିଂହ ରାଶିଙ୍କ ବିଷୟରେ ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଯାହାକି କିଙ୍ଗ ଅଫ୍ କପ୍ କାର୍ଡ଼ ଆସିଛି। କିଙ୍ଗ ଅଫ୍ କପ୍ କାର୍ଡ଼ କହିଲେ ଏ ଗୋଟିଏ ସ୍ଥିର ସିଂହ ରାଶି, ସ୍ଥିର ଏବଂ ଅଗ୍ନି ରାଶି ଭାବରେ ପରିଚିତ। ତେଣୁ ସୁତରାଂ ଏହି ରାଶିର ସମସ୍ତ ଶକ୍ତି ସୁପ୍ତ, ନିଷ୍କ୍ରିୟ, ନିଷ୍ଫଳ ଏବଂ ସୁସ୍ଥିର। କିନ୍ତୁ ବୃଷ ରାଶିର ଆତ୍ମକେନ୍ଦ୍ରିକ ଚିନ୍ତାଧାରା ସିଂହ ରାଶିରେ ପରିମାର୍ଜିତ ତଥା କେତେକାଂଶରେ ନ୍ୟୁନ ହୋଇଥାଏ। ପଶୁରାଜ ଅଥବା ମୃଗରାଜ ସିଂହ ଚିହ୍ନରେ ଚିହ୍ନିତ ଏହି ରାଶି ବଡ଼ ଲୋକିଆ ପଣିଆ କିଛି କମ୍ ନୁହେଁ। ଏହା ଗୋଟିଏ ତମଗୁଣ ସମ୍ପନ୍ନ ରାଶି ହୋଇଥିବାରୁ ଏହି ଲଗ୍ନ ଜାତ ବ୍ୟକ୍ତି ଅତ୍ୟନ୍ତ କ୍ରୋଧୀ ଟିକେ ହେଇପାରନ୍ତି। ତେଣୁ ସେହି କ୍ରୋଧ କେବଳ ବାହ୍ୟମୁଖୀ, ଅନ୍ତରରେ ଏହି ବ୍ୟକ୍ତି ହୋଇଥାନ୍ତି ଖୁବ୍ ଶାନ୍ତ, ସୁସ୍ଥିର, ଗମ୍ଭୀର, ଆତ୍ମାଭିମାନୀ। ତେଣୁ ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ଆଜିର କଥା କହିଲେ ବହୁତ ଶକ୍ତିଶାଳୀ ଆପଣଙ୍କର ମନ ରହିବ। ଆପଣଙ୍କ ଉପରେ ଜିତିବାର କିଛି ସାମର୍ଥ୍ୟ ଆପଣ ରଖିବେ। ଆପଣ ଲୋକମାନଙ୍କ ପାଇଁ ଭଲ ଭାବନ୍ତି। ସର୍ବଦା ସବୁ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ରହିବେ। ଯଦି ଆପଣ ଦୂରଯାତ୍ରା କରିବାର ଅଛି ମଧ୍ୟ କରନ୍ତୁ। କୁଆଡ଼େ ଆପଣ ଯାଇପାରନ୍ତି। ଆଜି ସମସ୍ତଙ୍କ ସହ ସୁସମ୍ପର୍କ ରହିବ। ପଜିଟିଭ କାର୍ଡ଼ ଅଛି। ତେଣୁ ଯାହା ବି କିଛି ଆଜି ଆପଣ କରନ୍ତୁ ନା କାହିଁକି, ଆପଣଙ୍କର ଶରୀର ଉପରେ ଟିକେ ଆଜି ବେଶୀ ଗୁରୁତ୍ୱ ନିଅନ୍ତୁ। ଶରୀର ଅସୁସ୍ଥତା ଦେଖାଦେଇପାରେ, ଦେହ ହଠାତ୍ ପ୍ରୋବ୍ଲେମ୍ ଦେଖାଦେଇପାରେ। ତେଣୁ ଏଥିପ୍ରତି ଆପଣ ଟିକେ ସଜାଗ ରୁହନ୍ତୁ। ମୋର ପ୍ରିୟ ଯାହାକି ସିଂହ ରାଶିର ବ୍ୟକ୍ତିମାନେ, ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି ଯେ ସପ୍ତାହରେ ଥରେ ମାତ୍ର ଘରର ଚଟାଣକୁ ଲୁଣ ପାଣିରେ ପୋଛିବା ଉଚିତ। ଏହାଦ୍ୱାରା ଘରେ କଳି ଝଗଡ଼ା କମ୍ ହୋଇଥାଏ, ଗୃହରେ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ତେଣୁ ଆପଣମାନେ ଟିକେ ସପ୍ତାହରେ ଥରେ ଲୁଣ ପାଣିରେ ନିଜର ଗୃହକୁ ପରିଷ୍କାର ବା ଚଟାଣକୁ ପୋଛାପୋଛି କରନ୍ତୁ। ନିଶ୍ଚିତ ଦିନ ଭଲ ଆହୁରି ପାଇବେ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି ଆପଣମାନଙ୍କ ପାଇଁ ଯଦି ମୁଁ କହିବି, କନ୍ୟା ରାଶି ଆପଣମାନଙ୍କ ପାଇଁ ଯଦି ମୁଁ କହିବି, କାର୍ଡ଼ ଆସିଛି, ଟୁ ଅଫ୍ କପ୍ କାର୍ଡ଼ ଆସିଛି। କନ୍ୟା ରାଶି ପାଞ୍ଜି ଗୁଡ଼ିକରେ ପ୍ରଦତ୍ତ ଏହି ରାଶି ଚକ୍ରରୁ କନ୍ୟା ରାଶିର ଚିହ୍ନ ସ୍ୱରୂପ ସୂଚିତ ହୁଏ। ସୀମାବିହୀନ ଉତ୍ତାଳ ମାନେ ପାର ମଧ୍ୟରେ ଅନାବିଳ ଚେତନା କୁମାରୀଟିଏ ଗୋଟିଏ ହସ୍ତରେ ଜ୍ୱଳନ୍ତ ପ୍ରଦୀପ ଏବଂ ଅନ୍ୟ ହସ୍ତରେ ଧାନ୍ୟ କେଣ୍ଡାଟିଏ ଧରି ଉପନିବେଶନତା ଭିତରେ ଗତି କରିଥାଏ। ଏହା ମଧ୍ୟ ଗୋଟିଏ ସତ୍ୱଗୁଣ ସମ୍ପୂର୍ଣ୍ଣ ଦ୍ୱି ସ୍ୱଭାବ ବିଶିଷ୍ଟ ବାୟୁ ରାଶି। ଆତ୍ମକେନ୍ଦ୍ରିକ ସ୍ୱାର୍ଥ ଚେତନା ଏହି ରାଶିର ପ୍ରବଳ। ତେଣୁ ମୁଁ କହିବାକୁ ଚାହେଁ, ଟୁ ଅଫ୍ କପ୍ କାର୍ଡ଼, ଯାହା ବି ପରିସ୍ଥିତି ଆଜି ରହିବ, ବହୁତ ଭଲ ରହିବ। ସମୟ ବହୁତ ଭଲ ରହିବ। ନୂଆ କିଛି ଆରମ୍ଭ କରିପାରନ୍ତି। ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଭଲ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିପାରେ। ବହୁତ ସପୋର୍ଟ ଆପଣଙ୍କୁ ମିଳିବ, ବୋନସ୍ ମିଳିପାରେ। ବିଜନେସ୍ ଭଲ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଶୀଘ୍ର ମଧ୍ୟ ସୁଧାର ଆସିବ। ପ୍ରେମୀ ଯୁଗଳଙ୍କ ପାଇଁ ଝଗଡ଼ା କିଛି ଯଦି ଆଗରୁ ଥିଲା, ତାହା ବି ସମାଧାନ ହେଇଯିବ। ତେଣୁ ଆଜି ଆପଣଙ୍କର ମିତ୍ର, ବନ୍ଧୁ, ପ୍ରେମୀ ଯୁଗଳ, ସ୍ୱାମୀ ସ୍ତ୍ରୀ ଆଜି ମିଳନ ବନ୍ଧୁ ମିଳନ ହେଇପାରେ। ଦିନ ଆପଣଙ୍କର ନିଶ୍ଚିତ ଭାବରେ ଭଲ ରହୁଛି। ତେଣୁ ଆଜିର ସ୍ପେଶାଲ କଥାକୁ ଆପଣମାନେ ପାଳନ କରନ୍ତୁ। ଦୈନିକ ପ୍ରାତଃକାଳରେ ଶଯ୍ୟାରୁ ଉଠିଲା ପରେ ନିଜର ଦ୍ୱାର ବନ୍ଧ ସିଧାରେ ଗୋଟିଏ ଲୋଟା ଜଳ ଢାଳନ୍ତୁ। କିଛି ଦିନ ଲଗାତାର କରନ୍ତୁ। ଧନର ଅଭାବ ରହିବ ନାହିଁ। ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଆପଣଙ୍କ ଗୃହକୁ ଆଗମନ କରିବେ। ଏହାକୁ ଆପଣ ପାଳନ କରନ୍ତୁ, ନିଶ୍ଚିତ ଜାଣିପାରିବେ। ଏବେ ଆସନ୍ତୁ ଦେଖିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଦ ଏମ୍ପ୍ରେସ୍ କାର୍ଡ଼ ଆସିଛି। ମୁଁ ଯଦି କହିବି, ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏଇ ଯେଉଁ କାର୍ଡ଼ ଆସିଛି, ଦ ଏମ୍ପ୍ରେସ୍, ବୃହସ୍ପତିଙ୍କର କାର୍ଡ଼ ଆସିଛି। ଏଇ ବୃହସ୍ପତିଙ୍କର କାର୍ଡ଼ କିନ୍ତୁ କ'ଣ ଆସିଛି ନା ରିଭର୍ସ ଆସିଛି। ତେଣୁ ତୁଳା ରାଶିର ମୁଖ୍ୟ କଥା ହେଲା, ଗୋଟିଏ ଚର ରାଶି, ବାୟୁ ରାଶି ହୋଇଥିବାରୁ ସର୍ବତ୍ର ନିମ୍ନ, ଉର୍ଦ୍ଧ୍ୱ, ବାମ, ଦକ୍ଷିଣକୁ ବାୟୁ ପରି ଏହି ଲଗ୍ନ ଜାତ ବ୍ୟକ୍ତିଙ୍କର ସ୍ନିଗ୍ଧ ମନ୍ଥର ଗତି ପରିବ୍ୟାପ୍ତ। ଏହି ଗତିରେ କୌଣସି ପ୍ରକାରର ତୀବ୍ରତା କିମ୍ବା ତୀକ୍ଷ୍ଣତାର ସଂକେତ ନଥାଏ। ଗତିପଥ, ଅର୍ଥାତ୍ ଇଏ କୌଣସି ଦିଗରେ ଯାଉଥିବା ସମୟରେ ଯଦି ଗତିପଥ ବାଧାପ୍ରାପ୍ତ ହେଲା, ତାହେଲେ ତାହାକୁ ପରିବର୍ତ୍ତନ କରି କିମ୍ବା ସେଇ ଜାଗାରେ ବ୍ରେକଅପ୍ ନେଇ ଅଥବା ଅପନାଦନରେ ପ୍ରୟାସ, ପ୍ରତ୍ୟେକ ବିଷୟରେ ତୁଳନାତ୍ମକ ଭଲମନ୍ଦ ଗୁଣକୁ ନିର୍ଦ୍ଧାରିତ କରି ତଦନୁସାରେ ଜୀବନର ପଥରେ ଅଗ୍ରସର ହେବା ଏହି ରାଶିର ଏକ ମୂଳ ଲକ୍ଷ୍ୟ। ତେଣୁ ଆଜିର ସ୍ପେଶାଲ କଥା କହିଲେ, ରିଭର୍ସ କାର୍ଡ଼ ଅନୁସାରେ ଆପଣମାନେ ଆଜି ପ୍ରତ୍ୟେକ କ୍ଷେତ୍ରରେ ଦେଖି ଚାହିଁକି ଗତି କରନ୍ତୁ, କାରଣ ଇଏ ବୃହସ୍ପତିଙ୍କର କାର୍ଡ଼ ଅଛି। ଏ କାର୍ଡ଼ ଭିତରେ ବହୁତ ଦକ୍ଷତା ଅଛି। 12ଟି ରାଶିର ବ୍ୟକ୍ତିମାନଙ୍କୁ ହେଫାଜତରେ ରଖିବାର କ୍ଷମତା ଅଛି। ଆପଣଙ୍କ ପାଇଁ ବହୁତ ଫେମସ୍ କାର୍ଡ଼। ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ନିଶ୍ଚିତ ଦେଖାଦେଇପାରେ। କିନ୍ତୁ ଯେହେତୁ ଆଜି ଶତ୍ରୁମାନେ ଆପଣଙ୍କର ଘର ନିକଟରେ ବା ପଡ଼ିଶା ବା ମିତ୍ର କେହି ଆପଣଙ୍କର ଶତ୍ରୁ ହେଇପାରନ୍ତି। ଘର ଢିଙ୍କି କୁମ୍ଭୀର ପରି ଆପଣଙ୍କର ହେଇପାରେ, ବିଭୀଷଣ ପରି ଘର ଭାଇ ମାନେ ଶତ୍ରୁ ହେଇପାରନ୍ତି। ତେଣୁ ଆଜି ଟିକେ ପ୍ରତ୍ୟେକ କଥା କହିବା କମ୍ କରନ୍ତୁ ଆଉ ନିଜର ରଙ୍ଗ ଢଙ୍ଗକୁ ଉଚିତ ମାର୍ଗରେ ପରିଚାଳିତ କରନ୍ତୁ। ଓଭରଟେକ୍ରେ କିଛି ଚାଲନ୍ତୁ ନାହିଁ। ଗର୍ବପଣ ମନକୁ ତ୍ୟାଗ କରନ୍ତୁ, ତେବେ ଯାଇକି ଶତ୍ରୁ ଦାଉରୁ ଆପଣ ରକ୍ଷା ହୋଇପାରିବେ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବାକୁ ଚାହୁଁଛି, ସପ୍ତାହରେ ଥରେ ମାତ୍ର ଘରର ଚଟାଣକୁ ଲୁଣ ପାଣିରେ ପୋଛି ନେବା ଉଚିତ ଅଛି। ଏହାଦ୍ୱାରା ଘରେ କଳି ଝଗଡ଼ା ଏସବୁ କମିଯାଇଥାଏ। ଗୃହରେ ନକାରାତ୍ମକ ଭାବନା କେବେ ପ୍ରବେଶ କରିପାରେ ନାହିଁ। ଏ କଥାକୁ ଆପଣମାନେ ନିଶ୍ଚିତ ପାଳନ କରନ୍ତୁ। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି ମୁଁ ଯଦି କହିବି, ମୋର ପ୍ରିୟ ବିଛା ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଟୁ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ଟୁ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ଜ୍ୟୋତିଷ ଶାସ୍ତ୍ର ଗୁଡ଼ିକରେ ଇଏ ଗୋଟିଏ ସ୍ଥିର ରାଶି, ଜଳ ରାଶି ଭାବରେ ନିର୍ଣ୍ଣୟ କରାଯାଇଛି। ତେଣୁ ସୁତରାଂ କୂପ, ତଡ଼ାଗ, ହ୍ରଦ, ପୁଷ୍କରଣୀ ପ୍ରଭୃତିରୁ ସ୍ଥିର ଜଳ ଏହାର ପରିସରଭୁକ୍ତ ହୁଏ। କେତେକ ସମୟରେ ଏହା ଅନ୍ୟ ପ୍ରକାରର ତୈଳାଦି ଦ୍ରବଣ ପଦାର୍ଥ, ଦୂଷିତ ଜଳକୁ ମଧ୍ୟ ସୂଚିତ କରାଇଥାଏ। ପ୍ରବଳ ଦୋଷଯୁକ୍ତ ଏହି ଲଗ୍ନରେ ଜନ୍ମ ହୋଇଥିବା ବ୍ୟକ୍ତି ପଙ୍କିଳ ଜଳ କିମ୍ବା ପଙ୍କ ମଧ୍ୟରେ ପତିତ ହେବା ଅସମ୍ଭବ ନୁହେଁ। ଏହାର ଗତି ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ଆବଦ୍ଧ ଥାଏ। ଏହା ସୀମାକୁ ଅତିକ୍ରାନ୍ତ କରିବା କିମ୍ବା ପରିହାର କରିବାର ଏହାର ଉଦ୍ୟମ କେବେ ନଥାଏ। ତେଣୁ ମୋର ପ୍ରିୟ ବିଛାରାଶିର ବ୍ୟକ୍ତିମାନେ, ଆଜିର କଥା ମୁଁ କହିଲେ, ଆଜି ସତ୍ ପଥରେ ଆପଣ ଚାଲିବାକୁ ଚେଷ୍ଟା କରିବେ। ସେଥିଲାଗି କୌଣସି ନିଷ୍ପତ୍ତି ଆଜି ନେବାରେ ଆପଣଙ୍କୁ ଟିକେ ତକଲିଫ ଦେଖାଦେଇପାରେ। ତେଣୁ ଆପଣ କୌଣସି ଜାଗାରେ ଫସି ଯାଇପାରନ୍ତି। ତେଣୁ ଆପଣଙ୍କର ପାର୍ଟନରଙ୍କ ଭିତରେ କୌଣସି କଥାକୁ ନେଇକି ଯଦି ଆର୍ଗୁମେଣ୍ଟ ଚାଲିବ କିମ୍ବା ଚାଲିଛି, ତାହାକୁ ସମାଧାନ କରିବାକୁ ଆପଣ ଆଜି ଚେଷ୍ଟା କରନ୍ତୁ। ଯଦି ବି ସିଙ୍ଗଲ ଅଛନ୍ତି, ତେବେ ଦୁଇ ଜଣଙ୍କ ଭିତରେ ଆପଣ ଜଣକୁ ବାଛନ୍ତୁ, ନିଷ୍ପତ୍ତି ନିଅନ୍ତୁ। ଯେହେତୁ ଆଜି ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ, ଆପଣଙ୍କର ସମ୍ମାନ ହାନି ହେବାର ଯୋଗ ଦେଖାଦେବ। ଯଶ ହାନି ହେଇପାରେ। କର୍ମ ଉପରେ ପ୍ରଶଂସା ପାଇବା ପରିବର୍ତ୍ତରେ ଆପଣ ଅପବାଦ କିଛି ଶୁଣିବାକୁ ମିଳିପାରେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଜଗି ରଖି ଆଜି ଆପଣମାନେ ଗତି କରନ୍ତୁ, ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ କହିବି, ପ୍ରତି 2 ମାସରେ ଥରେ ଗାଈ ଗୋବରକୁ ଶୁଖେଇ ନିଆଁରେ ଗୋଳେଇ ଲୋବାନ ଧୂପ, ଲୋବାନ ଗୁଣ୍ଡ ପକାଇ ଧୂଆଁ କରିବ। ସେଇ ଧୂଆଁକୁ ସନ୍ଧ୍ୟାବେଳେ ତୁମ ଘର କୋଠରରେ ଦେଖାନ୍ତୁ। ଘରେ ନକାରାତ୍ମକ ଐଶ୍ୱରିକ ଶକ୍ତି ଗୁଡ଼ାକ ଦୂରୀଭୂତ ହେଇଯିବ। ଏବେ ଆସନ୍ତୁ ଦେଖିବା ଧନୁ ରାଶିଙ୍କ ବିଷୟ। ଧନୁରାଶି ଯଦି ମୁଁ କହିବି, ଏଇ ଧନୁରାଶି ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଯାହାକି ଟେନ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। କିନ୍ତୁ ଧନୁରାଶିଙ୍କ କଥା ମୁଁ କହିଲେ, ଏ ମଧ୍ୟ ଗୋଟିଏ ଦ୍ୱି ସ୍ୱଭାବ ବିଶିଷ୍ଟ ଦ୍ୱାତ୍ମିକ ତଥା ସତ୍ୱଗୁଣ ସମ୍ପୂର୍ଣ୍ଣ ଅଗ୍ନି ରାଶି। ପାଞ୍ଜି ପ୍ରଦତ୍ତ ରାଶି ଚକ୍ରରେ ଧନୁରାଶି ଦେଖିବାକୁ ମିଳେ। ଧନୁରେ ଶରସଂଯୋଗ ପୂର୍ବକ ଅଶ୍ୱାରୋହୀ ଗୋଟିଏ ଯୁବକର ଚିହ୍ନ। ତେଣୁ ସମସ୍ତ ବାଧାବିଘ୍ନର ସମ୍ମୁଖୀନ ହୋଇ ସ୍ୱକୀୟ ସାହସ, ବୀରତ୍ୱ ତଥା ଆତ୍ମଶକ୍ତି ବଳରେ ଅଗ୍ରସର ହେବା ଏହି ରାଶିର ମୂଳ ଲକ୍ଷଣ। ତେଣୁ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ଆଜିର ମୁଖ୍ୟ କଥା ହେଉଛି, ଆପଣଙ୍କ ଜୀବନରେ କିଛି ନା କିଛି ଆଜି ଗୋଟେ ଶେଷ ହେବାର ଯୋଗ ଦେଖାଦେଉଛି। କାହାରି ସହିତ ଗୋଟେ ପ୍ରତିଦ୍ୱନ୍ଦିତା ହେବାର ଯୋଗ ଦେଖାଦେଉଛି। କାହାରି ସହିତ ଯୁକ୍ତିତର୍କ ହୋଇପାରେ। କୌଣସି କଥାକୁ ନେଇକି ଦ୍ୱନ୍ଦ୍ୱକଳି ଦେଖାଦେଇପାରେ କିମ୍ବା ଯାନବାହନ କ୍ଷେତ୍ରରେ ଆପଣମାନେ ସତର୍କ ରହିବା ଆଜି ଆବଶ୍ୟକ ଅଛି। ଚାଲୁ ଚାଲୁ ଝୁଣ୍ଟି ପଡ଼ିବା, ନଖ କାଟୁ କାଟୁ କିଛି କଟିଯିବା, କାହାରି ସହିତ କଥା କହୁ କହୁ ଅବାଗିଆ କଥା ହେଇ କାରଣରୁ ଯୁକ୍ତିତର୍କ ହେଇପାରେ। ଏଭଳି କିଛି ଆଜି ଘଟଣା ହେଇପାରେ। ସମସ୍ତେ ଆପଣଙ୍କର ଶତ୍ରୁ ଆଜି ହୋଇଯିବାର ସମ୍ଭାବନା ରହୁଛି। ସବୁ ପରିସ୍ଥିତି ଆପଣଙ୍କର ବିପକ୍ଷରେ ଯାଇପାରେ। ତେଣୁ ମୋର ପ୍ରିୟ ଧନୁରାଶି, ଆଜି ଘାତଚନ୍ଦ୍ର ହେତୁ ଆପଣମାନେ ଟିକେ ସତର୍କ ଭାବରେ ଗତି କରନ୍ତୁ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ଯଦି ଧନୁରାଶି ବ୍ୟକ୍ତିମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଧନ ଅଭାବ ରହୁଛି, ଆର୍ଥିକ ପରିସ୍ଥିତି ବିପଦ ଆଡ଼କୁ ଗତି କରୁଛି, ତାହେଲେ ମନେ ରଖନ୍ତୁ, ନିଜ ଘରର ସୁଖ ଶାନ୍ତି ବଜାୟ ରଖିବା ପାଇଁ, ଆର୍ଥିକ ଦୃଷ୍ଟିରୁ ସମର୍ଥ ରହିବା ପାଇଁ, ତେବେ ପ୍ରତ୍ୟେକ ଅମାବାସ୍ୟା ଦିନ ତୁମେ ରହୁଥିବା ଘରେ ବା ବାସଗୃହରୁ ସବୁ ପୁରୁଣା ଛିଣ୍ଡା କାଗଜ, ଛିଣ୍ଡା କନା, ଲୁହା ଶିଶି ଏଗୁଡ଼ାକୁ ସବୁ ବାହାର କରିଦିଅନ୍ତୁ, ଫିଙ୍ଗି ଦିଅନ୍ତୁ, କବାଡ଼ିଆକୁ ବିକ୍ରି କରିଦିଅନ୍ତୁ। ତାପରେ ଘରକୁ ଝାଡ଼ୁ ଦ୍ୱାରା ସଫା କରିଦିଅନ୍ତୁ ଏବଂ ପାଞ୍ଚଟି ଧୂପ, ସୁଗନ୍ଧ ଧୂପକାଠିକୁ ଲଗେଇ ପ୍ରତ୍ୟେକ ରୁମ୍ରେ ବୁଲେଇ ଆଣି ତାକୁ ଗୋଟିଏ ଜାଗାରେ ପୋତି ଦିଅନ୍ତୁ ମଝି ଘରରେ। ଦେଖିବେ, ଏମିତି 12ଟି ଅମାବାସ୍ୟା ପାଳନ କଲେ ଆପଣଙ୍କର ଧନ ସମସ୍ୟା ଦୂରୀଭୂତ ନିଶ୍ଚିତ ହୋଇଯିବ। ଏବେ ଆସନ୍ତୁ ଦେଖିବା ମକର ରାଶିଙ୍କ ବିଷୟରେ। ମକର ରାଶି। ଆପଣମାନଙ୍କ କହିବି, ଆପଣମାନଙ୍କ ପାଇଁ ଯେଉଁ କାର୍ଡ଼ ଆସିଛି, ଇଏ ହେଉଛି ଦ ଫୁଲ୍ କାର୍ଡ଼ ଆସିଛି। ମକର ରାଶି ବ୍ୟକ୍ତିମାନେ, ଆପଣମାନେ ନିଶ୍ଚିତ ଭାବରେ ଆଜିର କଥା କହିଲେ ମକର ରାଶି ଗୋଟିଏ ଚର ତଥା ପୃଥ୍ୱୀ ରାଶି ରୂପରେ ପରିଚିତ। ଏହି ଲଗ୍ନଜାତ ବ୍ୟକ୍ତି ସତତ ବାସ୍ତବବାଦୀ, ଅନ୍ୟ ମେଷ, କର୍କଟ, ତୁଳା ଚର ରାଶି ତେଣୁ ଅପେକ୍ଷା ଏହି ଗତି ମନ୍ଥର, ସୁଦୃଢ଼ ତଥା ନିର୍ଦ୍ଦିଷ୍ଟ ଦିଶାଭିମୁଖ। ପ୍ରତ୍ୟେକ ବାଧା ବିଘ୍ନର ସମ୍ମୁଖୀନ ହୋଇ ଗତିପଥ ଅବ୍ୟାହତ ହେଲେ ମଧ୍ୟ ସେ କିଛି ସମୟ ପାଇଁ ଅଟକି ଯାଇ ପୁନର୍ବାର ସେହି ଗନ୍ତବ୍ୟ ପଥରେ ଅଗ୍ରସର କରିଥାଏ। ଏହି ମକର ରାଶିର ବ୍ୟକ୍ତିମାନେ, ଆଜିର କଥା କହିଲେ ଆପଣଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ପାୱାର ରହିବ। ଆପଣ ବୁଝାମଣା ଠିକ୍ ଆଜି ରଖିବେ, ଯାହାଦ୍ୱାରା ସବୁ ପରିସ୍ଥିତିକୁ, ସମସ୍ୟାକୁ ସମାଧାନ ଆପଣ କରିପାରିବେ। ଆପଣଙ୍କର ଆଜି ଯିଏ ଯାହା କହିବ, ଆପଣ ସେଥିରେ ରାଜି ହେଇଯିବେ। କାହା ମନରେ ଆଜି ବ୍ୟାଘାତ ଦେବେ ନାହିଁ। ତେଣୁ ଆପଣଙ୍କର ମନ ଭିତରେ ଅନେକ ଉଚ୍ଚ ଆଶା ରହୁଛି ଆଜି ପୂରଣ କରିବା ପାଇଁ। ତେଣୁ ଆଜି ଆପଣ ନିଜ ଉପରେ ବିଶ୍ୱାସ, ଭଗବାନଙ୍କ ଉପରେ ଭରସା ରଖି କିଛି ବି କାମ ଆରମ୍ଭ କରନ୍ତୁ। ଭଲ ସମୟ ଅଛି, ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ନିଶ୍ଚୟ ନିର୍ଣ୍ଣୟ ନିଅନ୍ତୁ। ଯାହା ବି କାମ କରୁଛନ୍ତି, ତାହା ପୂର୍ବକ ଯାହା ସହିତ ଆପଣଙ୍କର ସବୁ କଥା ସେୟାର କରନ୍ତି, ତାଙ୍କ ସହିତ ଯୋଗାଯୋଗ କରି କରନ୍ତୁ। ଅନେକ କ୍ଷେତ୍ରରେ ଆଜି ସଫଳତା ପାଇବେ। ଆପଣଙ୍କର ଉଚ୍ଚ ଆଶା ନିଶ୍ଚିତ ଭାବରେ ସଫଳ ହୋଇପାରିବ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ ମୋର ପ୍ରିୟ ଯାହାକି ମକର ରାଶିର ବ୍ୟକ୍ତିମାନେ, ପ୍ରତ୍ୟେକ ପୂର୍ଣ୍ଣିମାରେ ଘରେ ହୋମ କରାଯାଇପାରେ। ଏହା ଅତି ଉତ୍ତମ ଫଳ ଦିଏ। ହବନ କରିବା ପାଇଁ କୌଣସି ମନ୍ତ୍ର ଯଦି ଜଣା ନଥାଏ, ଓಂ ମନ୍ତ୍ର ଉଚ୍ଚାରଣ କରି 108 ବାର ଘୃତ ଆହୁତି ପ୍ରଦାନ କଲେ ଆପଣଙ୍କର ପୂର୍ଣ୍ଣ ଅନେକ ମନସ୍କାମନା ମଧ୍ୟ ଗୃହର ମଙ୍ଗଳ ହୋଇଥାଏ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଯଦି ମୁଁ କହିବି ମୋର ପ୍ରିୟ କୁମ୍ଭ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଟେନ୍ ଅଫ୍ ୱାନ୍ସ। ଯେହେତୁ ଏଇ ଗୋଟିଏ ସ୍ଥିର ଅଥଚ ବାୟୁ ରାଶି, ସୀମିତ ଯାହାକି ଆଧାର ମଧ୍ୟରେ ଥାଇ ସୁଦ୍ଧା ଏହା ସ୍ୱକୀୟ ଆଧାର ସୀମାରେ ପୂର୍ଣ୍ଣ ପରିବ୍ୟାପ୍ତ। ଜ୍ୟୋତିଷମାନଙ୍କ ସିଦ୍ଧାନ୍ତରେ ନିର୍ଦ୍ଦିଷ୍ଟ ପରିସୀମା ମଧ୍ୟରେ ସୁଦ୍ଧା ଏହାର ସ୍ଥିତି ସ୍ଥାପକ ସୁନିଶ୍ଚିତ। ନିଜ ସ୍ୱତନ୍ତ୍ର ରକ୍ଷା କରିବା ପାଇଁ ଏହି ରାଶିରେ, ଏହି ଲଗ୍ନରେ ଜାତ ବ୍ୟକ୍ତିମାନେ ସତତ ସଚେତନ। ଅପ୍ରକାଶିତ ଆତ୍ମାଭିମାନ ତଥା ନିଜ ମତ ପ୍ରତି ଗଭୀର ନିଷ୍ଠାବାନ କୁମ୍ଭ ରାଶି ପରିବର୍ତ୍ତନର ପକ୍ଷପାତୀ ନୁହେଁ। ତେଣୁ ଆଜିର କଥା ମୁଁ କହିଲେ ଯେ କି ଏ ରବିଙ୍କର କାର୍ଡ଼, ଆପଣଙ୍କ ଉପରେ ବହୁତ ବର୍ଡ଼ନ ରହିବ। ଚିନ୍ତାଗ୍ରସ୍ତ ଆଜି ରହିବେ। ସମସ୍ତେ ମିଳିମିଶି କାର୍ଯ୍ୟ କରନ୍ତୁ, କାର୍ଯ୍ୟର ଭାରସାମ୍ୟ ହାଲକା ଲାଗିବ। ପରିବାରର ଦାୟିତ୍ୱ ଆପଣଙ୍କ ଉପରେ ବୋଝ ମାଡ଼ି ହେଇପାରିବ। ନିଜ ପାଇଁ ସମୟ ବାହାର କରନ୍ତୁ, କିଛି କାମ କରନ୍ତୁ। ମୋର ପ୍ରିୟ ସିଂହ ରାଶି, ମୋର ପ୍ରିୟ, ସରି, କୁମ୍ଭ ରାଶି, ଆଜି ଆପଣଙ୍କ ମୁଣ୍ଡରେ ବହୁତ ଭାରିପଣ ରହିବ। ଆପଣଙ୍କ ବୋଝକୁ ପରିବାର ସହିତ ସେୟାର କରନ୍ତୁ। ସବୁ ବୋଝକୁ ନିଜ ମୁଣ୍ଡକୁ ନିଅନ୍ତୁ ନାହିଁ। ପରିବାରର ଦାୟିତ୍ୱକୁ ଆପଣ ଜାବୁଡ଼ି ଧରିଛନ୍ତି। ତେଣୁ ଆଜି ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା ଭଗବାନ ନେଇପାରନ୍ତି। ଧୈର୍ଯ୍ୟ ହାନି ଆପଣଙ୍କର ହେଇପାରେ, ଅଧୈର୍ଯ୍ୟ ହେଇପାରନ୍ତି। ପ୍ରତି କ୍ଷେତ୍ରରେ ହାରାସମେଣ୍ଟର ଯୋଗ ମନ ଭାଙ୍ଗି ଦେଇପାରେ। ତେଣୁ ଧୈର୍ଯ୍ୟର ସହିତ ଭଗବାନଙ୍କ ନିଜ ନିକଟରେ ନିଜର ମନକୁ, ପ୍ରାଣକୁ ସମର୍ପିତ କରି ହସ୍ତ ଟେକି ଦିଅନ୍ତୁ। ନିଶ୍ଚିତ ଭଗବାନ ଆପଣଙ୍କୁ ଉଦ୍ଧାର କରିବେ। ତେବେ ଆଜିର ସ୍ପେଶାଲ କଥାକୁ ମନେ ରଖନ୍ତୁ। ଦୈନିକ ପ୍ରାତଃ କାଳରେ ଶଯ୍ୟାରୁ ଉଠିବା ପରେ ଏକ ଲୋଟା ଜଳ ଘରର ମୁଖ୍ୟ ଦରଜା ଆଗରେ ଢାଳି ଦିଅନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ, ଧନର ଅଭାବ ହେବ ନାହିଁ। ଏବେ ଆସନ୍ତୁ ଦେଖିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଆପଣମାନଙ୍କ ପାଇଁ କାର୍ଡ ଆସିଛି ଦ ଲଭର କାର୍ଡ। ଇଏ ଗୋଟିଏ ସତ୍ୱଗୁଣ ସମ୍ପୂର୍ଣ୍ଣ ଦ୍ୱାତ୍ମିକ ରାଶି। ପାଞ୍ଜି ଗୁଡ଼ିକରେ ଏହି ରାଶିର ଚିହ୍ନ ଭାବରେ ଗୋଟିଏ ଚତୁଷ୍କୋଣୀୟ ମଣ୍ଡଳ, ଅର୍ଥାତ୍ ପରିଧି ମଧ୍ୟରେ ଦୁଇଟି ମତ୍ସ୍ୟର ଗୋଟିକର ଲାଞ୍ଜ ପାଖରେ ଅପରଟିରେ ଶିରଭାଗ ଥାଇ ଚିତ୍ରଟି ଦିଆଯାଇଥାଏ। ଏହା ଦ୍ୱି ସ୍ୱଭାବ ବିଶିଷ୍ଟ ଜଳରାଶି ହୋଇଥିବାରୁ ଏଥିରେ ଚର ଜଳ ରାଶି ଓ ସ୍ଥିର ଜଳ ରାଶି ଉଭୟର ଗୁଣ ସନ୍ନିବେଶିତ ହୋଇଥାଏ। ସୁତରାଂ ଏହାକୁ ସମୁଦ୍ର ତୁଲ୍ୟ ମନେ କରାଯାଏ। ତେଣୁ ମନେ ରଖନ୍ତୁ ମୋର ପ୍ରିୟ ମୀନ ରାଶିର ଭାଇ ଭଉଣୀମାନେ, ଗୁରୁଜନମାନେ, ଆପଣମାନଙ୍କ ପାଇଁ ନିଜ ଉପରେ ଆଜି ଅଧିକ କାମ କରିବେ। ଲଭର୍ସ କାର୍ଡ ଅଛି। ଆପଣଙ୍କ ମାଇଣ୍ଡ, ମନ ସବୁ ଆଜି ବାଲାନ୍ସରେ ରହିବ। ଆପଣ ବୁଝିପାରିବେ ଆପଣଙ୍କ ଜୀବନର ମୂଲ୍ୟ କ'ଣ, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ଆପଣ ସତ୍ୟତା ରଖିବେ ଯଦି, ଆଜି ସଫଳତା ନିଶ୍ଚିତ ପାଇବେ। କାର୍ଯ୍ୟକ୍ଷେତ୍ରରେ ସବୁ ଠିକଠାକ୍ ରହିବ। କିଛି ବି ପରିବର୍ତ୍ତନ ଆଜି ଆପଣଙ୍କର ହେଇପାରେ। ଅଧିକ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ବ୍ୟବସାୟକୁ ବଢ଼ାଇବା ପାଇଁ କାହା ସହ ହାତ ଆପଣ ମିଳେଇ ପାରନ୍ତି। ତେଣୁ ଆପଣ ସ୍ୱାସ୍ଥ୍ୟ କଥା କହିଲେ, କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା ଯଦି, ତାହା ଠିକ୍ ହେଇଯିବାର ସମ୍ଭାବନା ରହୁଛି। ପାର୍ଟନର ଆପଣଙ୍କର ବହୁତ ଯତ୍ନ ନେଇପାରନ୍ତି। ପ୍ରେମ ସମ୍ପର୍କ ପାଇଁ ଏହା ବହୁତ ଭଲ କାର୍ଡ଼। ବହୁତ ଭଲ ସୁସମ୍ପର୍କ ଗଢ଼ି ଉଠିପାରେ। ତେଣୁ ଇଏ ଯେହେତୁ ଶୁକ୍ରଙ୍କ କାର୍ଡ଼, ତେଣୁ ଆଜି ଆପଣଙ୍କର କହିବାକୁ ଗଲେ ଭଲ ଦିନ ଅଛି, ହେଲେ ଭଲ ସମୟ ଚାଲିଛି। କିନ୍ତୁ ହେଲେ ଶ୍ରୀଚନ୍ଦ୍ର ରହୁଛି। ଶ୍ରୀଚନ୍ଦ୍ର କାରଣରୁ ଆପଣ ପ୍ରତି କ୍ଷେତ୍ରରେ ତରବରିଆ ନ ହୋଇକି ଭାବି ଚିନ୍ତିକି କର୍ମ କରିବା ଆବଶ୍ୟକ ଅଛି। ତେଣୁ ମୋର ପ୍ରିୟ ଯାହାକି ମୀନ ରାଶିର ଭାଇ ଭଉଣୀମାନେ, ଆଜିର ସ୍ପେଶାଲ କଥାକୁ ମନେ ରଖନ୍ତୁ। ସପ୍ତାହରେ ଥରେ ମାତ୍ର ଘରର ଚଟାଣକୁ ଆପଣମାନେ ଲୁଣ ପାଣିରେ ପୋଛି ନେବା ଉଚିତ। ଏହାଦ୍ୱାରା ଘରେ କଳି ଝଗଡ଼ା କମ ହୋଇଥାଏ, ଗୃହରେ ନକାରାତ୍ମକ ଉର୍ଜା ପ୍ରବେଶ କରିନଥାଏ। ଏ କଥାକୁ, ମାଧବ ପବିତ୍ର ବାଣୀର କଥାକୁ ଆପଣମାନେ ମାନିକି ଦେଖନ୍ତୁ, ନିଶ୍ଚିତ ଉପକୃତ ହୋଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସମୟ ଅତିବାହିତ ହୋଇଛି। ଆପଣମାନଙ୍କ ଠାରୁ ବିଦାୟ ନେଇବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମର କିଛି କାର୍ଯ୍ୟକ୍ରମ ବନ୍ଦ ରହିଥିଲା ପ୍ରାୟ ସପ୍ତାହେ ଠାରୁ ଉର୍ଦ୍ଧ୍ୱ ହେବ। କାହିଁକି ନା ଆମ କାର୍ଯ୍ୟକ୍ରମରେ ଟିକେ କିଛି ସେମିତି ସମସ୍ୟା ଥିଲା। ବାଧାପ୍ରାପ୍ତ କାରଣରୁ ଆମେ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ଉପସ୍ଥାପନା କରିପାରିନଥିଲୁ। ବହୁ ଲୋକଙ୍କର। ଅନୁରୋଧ କାର୍ଯ୍ୟକ୍ରମରେ ତଥାପି ମୋର ସମୟ ସୀମା ପରିବ୍ୟାପ୍ତ ହୋଇନାହିଁ। ତଥାପି ମୁଁ ବହୁ ଲୋକଙ୍କର ଅନୁରୋଧ କାର୍ଯ୍ୟକ୍ରମରେ ମୁଁ 2 ଦିନ ହେବ ପୁଣି କାର୍ଯ୍ୟକ୍ରମକୁ ଆପଣମାନଙ୍କ ପାଖରେ ଉପସ୍ଥାପନା ଆଣିଛି। ପୂର୍ବ ଭଳି ଯେଉଁଭଳି ଆପଣମାନେ ଭଲ ପାଇବା ଆମ ପ୍ରତି ରଖିଥିଲେ ଆଉ ଯେମିତି ନିଜର ମନର କଥା କମେଣ୍ଟ ବକ୍ସରେ ଉଲ୍ଲେଖ କରୁଥିଲେ, ଯେମିତି ପ୍ରତ୍ୟେକ ଦିନ ଫୋନ୍ କରି ନିଜର ସମସ୍ୟା ବିଷୟରେ ଆଲୋଚନା କରୁଥିଲେ, ଆପଣମାନେ ସେମିତି ଜାରି ରଖିବେ। ଆପଣମାନଙ୍କର ଏହି ଭଲ ପାଇବା, ଆଶୀର୍ବାଦ ଆମ କାର୍ଯ୍ୟକ୍ରମ ଉପରେ ଥିବାରୁ ମୁଁ ଆପଣମାନଙ୍କ ପାଖରେ ଅନେକ ପୁରା ମତାମତକ କରାଉଛି। ଆପଣମାନେ ପ୍ରତ୍ୟେକ ଦିନ ଆମର ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ଅନେକ ସମସ୍ୟାର ସମାଧାନ ଆପଣ ପାଇପାରିବେ। ସ୍ୱାମୀ ସ୍ତ୍ରୀଙ୍କର ମନମତାନ୍ତର, ବ୍ୟବସାୟରେ କ୍ଷୟକ୍ଷତି, ଭାତୃ ବିରୋଧୀ, କୋର୍ଟ କଚେରୀ ମାଲି ମକଦ୍ଦମା, ଚାକିରି କରିବା ଅବହେଳା, ବିଦ୍ୟା କ୍ଷେତ୍ରରେ ଅଧୋଗତି, ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଯାହା ବି ହେଉନା କାହିଁକି, ଭଗବାନ ସମସ୍ୟା ଉତ୍ପନ୍ନ କରିଛନ୍ତି, ତାର ସମାଧାନ ବି ମଧ୍ୟ ଭଗବାନ ନିର୍ମାଣ କରିଛନ୍ତି। ତେଣୁ ଆପଣମାନେ ଯୋଗାଯୋଗ କଲେ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇପାରିବା। ସମୟ ଖରାପ ଅଛି ବୋଲି ହାତ ଜାକି ବସିବା ନାହିଁ, ଆମେ କର୍ମ କରିବା। କର୍ମ କରିଣ ଫଳ ପାଇ ପ୍ରାଣିତା ଅବଶ୍ୟ ଭୁଞ୍ଜଇ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ଅତିବାହିତ ହୋଇଛି। ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।